ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ଆଜି ଅଗଷ୍ଟ ତେଇଶ ତାରିଖ ସୋମବାର ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା ତେବେ ରାଜଧାନୀରେ କମିଲା ପେଟ୍ରୋଲ ଓ ଡିଜେଲର ଦର ଖସିଲ ପେଟ୍ରୋଲ୍ ଓ ଡିଜେଲ୍ର ଦର ରାଷ୍ଟ୍ରାୟତ ତୈଳ କମ୍ପାନୀଗୁଡ଼ିକର ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା ଶହେ ଏକ ପଏଣ୍ଟ ଚଉଷଠି ଟଙ୍କା ରହିଥିବା ବେଳେ ଡିଜେଲ ପିଛା ଅଣାନବେ ଟଙ୍କା ସାତକୁ ହ୍ରାସ ପାଇଅଛି ରବିବାର ଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଲିଟର ପିଛା କୋଡ଼ିଏ ପଇସା ହ୍ରାସ ପାଇଅଛି ଏକ ମାସ ମଧ୍ୟରେ ପେଟ୍ରୋଲ ହାରର ପ୍ରଥମ ହ୍ରାସ ଘଟିଅଛି ମୁମ୍ବାଇରେ ପେଟ୍ରୋଲ ଦର ଶହେ ସାତ ଟଙ୍କା ଛଅଷଠି ପଇସା ଟଙ୍କାକୁ ହ୍ରାସ ପାଇଅଛି ଯାହା ପୂର୍ବରୁ ମୂଲ୍ୟ ତୁଳନାରୁ ସତର ପଇସା ହ୍ରାସ ପାଇଅଛି ମେ ମାସରେ ଠାରୁ ଅନ୍ତର୍ଜାତୀୟ ତୈଳ ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସିଆସିଥିବାରୁ ଏହି ହ୍ରାସ ଘଟିଅଛି ଡିଜେଲ୍ର ମୂଲ୍ୟ ହ୍ରାସ ଅଗଷ୍ଟ ଅଠର ପରଠାରୁ ଚତୁର୍ଥ ଥର ହ୍ରାସ ପାଇଅଛି ପରବର୍ତ୍ତୀ ଖବର ଏଣିକି ଷାଠିଏ ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇ ପାରିବ ସିଙ୍ଗଲ୍ ଡୋଜ୍ କରୋନା ଟିକା ষাঠি বর্ষর অধিক বয়স্ক এণিকি দিয়া যাই সিঙ্গল ডোজ ভ্যাকসিন স্পুটনিক লাইট টিকা এখন মঞ্জুরি দিয়ে রুষ কোভিড রু আরোগ্য করা ক্ষমতা তেয়ানবে পয়েন্ট পাঁচ প্রতিকা জরিয়ায় করোনাকে দূর করা কুহাই রুষ্র স্বাস্থ্যমন্ত্রী মিখাইল মুশ্রফ ক লাইট্র আরোগ্য ক্ষমতা তেয়ানব্বই পয়েন্ট পাঁচ প্রত্যেক ষাঠি অধিক বয়স্ক দিয়ে মঞ্জুরি প্রদান করাছি কবল পরাগুয়ে তিনি লক্ষ কুড়ি হাজার অধিক লোক এই টিকা দিয়ে যাই এই টিকা নেওয়া পরে সে আরোগ্য হয়ে যাই সেপটে কোম্পানি পক্ষ কুহযনিক লাইট ও আস্ট্রোজে কার টিকা কোভিড রু অধিক সুরক্ষা দেবর্তী খবর এ দিয়া সবু বিপদজনক গছ ছুঁইদেলে জীবন চাল যাইপরে আমি সাধাৰণতে ভাবি থওঁ কি বৃক্ষলতা বহুত সামান্য হৈ থাকে সেইাৰা মি বিপদ ন থাকে যদি এপৰি ভাৱনা আপোনালোকৰ থাকে এটে কাৰণ বিশ্বৰে এমি অনেক বৃক্ষলতা অতি যাৰ সম্পৰ্কে আচাৰ দ্বাৰা মনছৰ জীৱন বি চলি যায় পাৰে যদি আপোনাৰ ছুইব চেষ্টা কৰোঁ তো এতিয়া আপোনাক বহুত অসুবিধাৰ সন্মুখীন হ'ব পাৰি পাৰে অথবা আপোনালোক গুৰুতৰ ৰোগৰ পীড়িত হৈ পাৰি এই কাৰণৰ অনেক ৰিছ এই গছকু ৰিৰ্চ কৰিব পূৰ্ব বিশেষ সাবধানতা অবলম্বন করে থাকে যেতে লোক এই বিষাক্ত গছর সংস্পর্শে আসি সে মৃত্যুর সম্মুখীন হয়েছেন এবং অনেক বিশেষ প্রকার গুরুতর রোগের পীড়িত হয়েছেন এই বৃক্ষ বিষয়ে সমস্তে জানিবা উচিত এই বৃক্ষটির না হোচি মঞ্চিনিল ট্রি এ বিশ্বের সবুঠ বিপদজনক গছ এই গছটি সেন্ট্রাল সাউথ আমেরিকার মিলে মেঞ্চিনিল ট্রি র ফল এতে বিষাক্ত যে এখন খাইবা দ্বারা মনিষর জীবন চাল যায় পরবর্তী খবর রাজ্যের সতইশটি জেলার কম বৃষ্টিপাত হয়ে শ্রাবণ মাস পরে বর্ষার উভান তিন মাছের তিরিশ প্রত কম বর্ষা রাজ্যের সত্যশটি জেলার নিউন্টিয়ে বর্ষা শ্রাবণ মাছের মুসড় ধারার বর্ষা হে কিন্তু এথর কাঁ ভাঁ বর্ষা হচ্ছে লগাণ বর্ষা মিলুনি নই বি পাঁ উপ উপর মুন্ডর তুন্ড যাই নিটি বর্ষা যোগ দিনক স্থিতি গম্ভীর হবার সত্যি জেলার বর্ষার স্বাভাবিক ঠার কম হয়েছি মৌসুমী জুন জুলাই ও অগস্ট লঘুচা হয়ে প্রভাব রাজ্যের ভাল বর্ষা হ্যাঁ এব মাত্র পাঁচটি লঘুচাপ যা ফল বর্ষার পরিমাণ কমিযাই সবু অধিক প্রভাবিত হয়েছি যাজপুর ভদ্রক কেদুঝর ও বলাগির জেলার যাজপুর চৌবন কম বর্ষা হয়েছি পচাশ কম বর্ষা হয়েছে ভদ্রকরে কেন্দুঝর ও বলাঙ্গীর বয়াশ কম বর্ষা হয়েছে পরবর্তী খবর আঠ দিনের নশ অটচাশ পিলা করোনা ରାଜ୍ୟରେ କରୋନା କୋପ କମୁଥିବା ବେଳେ ପିଲାଙ୍କ ସଂକ୍ରମଣ ଏବେ ଚିନ୍ତାଘାରିଅଛି ରାଜ୍ୟରେ ମଟ ସଂକ୍ରମିତ ସଂଖ୍ୟା ଦଶ ଲକ୍ଷ ଟପିଥିବା ବେଳେ ଏଥିରେ ପିଲା ଅଛନ୍ତି ପ୍ରାୟ ଏକ ଲକ୍ଷ ଆଉ ଛତିଶ ପିଲାଙ୍କ ମୃତ୍ୟୁ ମଧ୍ୟ ହୋଇଅଛି ତେବେ ରାଜ୍ୟ ସରକାର ପ୍ରଥମଥର ପାଇଁ ଗତ ପନ୍ଦର ତାରିଖରେ ଦୈନିକ ଶିଶୁ ଆକ୍ରାନ୍ତ ତଥ୍ୟ ପ୍ରଦାନ କରିଥିଲେ ସେହିଦିନର ଜିରୋଠାରୁ ଅଠର ବର୍ଷ ଭିତରେ ଶହେ ଅଠତିରିଶ ଜଣ ପିଲା ଚିହ୍ନଟ ହୋଇଥିଲେ ଆଠ ଦିନ ହେଲାଣି ଦୈନିକ ସହ ଉପରେ ଚିହ୍ନଟ ହେଉଛନ୍ତି ପିଲା ଖାଲି ସେତିକି ନୁହେଁ ରାଜ୍ୟରେ ମଟ୍ ସଂକ୍ରମଣ ସଂକ୍ରମିତ ପ୍ରାୟ ଦଶ ପରସେଣ୍ଟ ଉପରେ ରହୁଛନ୍ତି ଜିରୋରୁ ଅଠର ବର୍ଷ କମ୍ ବୟସ୍କ ପିଲା ଗତ ଚବିଶ ଘଣ୍ଟାରେ ରାଜ୍ୟରେ ଆଠଶହ ତେପନ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରେ କେବଳ ପିଲା ରହିଛନ୍ତି ଏକଶହ ଯାହା ପାଖାପାଖି ମଟ୍ ସଂକ୍ରମଣ ବାର ପରସେଣ୍ଟ ରହିଅଛି ଫଳରେ ଆଠ ଦିନରେ ରାଜ୍ୟରେ ନଅଶହ ଅଡ଼ଚାଳିଶ ଜଣ ପିଲା କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଅଛି ସେପଟେ ତୃତୀୟ ଲହର ପିଲା ଅଧିକ ସଂକ୍ରମିତ ହେବେ ବୋଲି ଆକଳନ କରାଯାଉଥିବା ବେଳେ ଏବେ ରାଜ୍ୟରେ ପ୍ରତିଦିନ ସଂକ୍ରମିତ ପିଲାଙ୍କ ତଥ୍ୟ ଦେଖି ରାଜ୍ୟବାସୀଙ୍କ ମନରେ ଭୟ ଦେଖାଦେଲାଣି ପରବର୍ତ୍ତୀ ଖବର ସିନେମା ଷ୍ଟାଇଲ୍ରେ ଚାଲିଥିଲା କ୍ୟାସିନୋ ସିଲ୍ ହେଲା ପେଣ୍ଟାଗନ୍ ହୋଟେଲ ସୁନ୍ଦରୀ ଯୁବତୀ ବାଣ୍ଟୁଥିଲେ ମଦ ସିଲ୍ ହେଲା ରାଜଧାନୀର ପେଣ୍ଟାଗନ୍ ହୋଟେଲ ଗତକାଲି ସପ୍ତାହନ୍ତ ସଟ୍ଡାଉନରେ କଳ୍ପନା ଛକର ପେଣ୍ଟାଗ ହୋଟେଲରେ ବେଦଧଡ଼କ ଚାଲୁଥିବା ଜୁଆ ଖେଳ ଜୁମାଦାର ମଦର ଅସର ଚାଲିଥିଲା ବିନା ଭୟରେ ଜୁଆ ଖେଳୁଥିଲେ ଏକାଧିକ ବ୍ୟକ୍ତି ସୁନ୍ଦରୀ ଯୁବତୀମାନେ ଜୁଆଡ଼ିଙ୍କୁ କାର୍ଡ଼ ଟୋକନ୍ ଓ ମଦ ମଧ୍ୟ ବାଣ୍ଟୁଥିଲେ ଶେଷରେ ସିଲ୍ ହେଲା ଭୁବନେଶ୍ୱର ପେଣ୍ଟାଗ ହୋଟେଲ ଶନିବାର ଦିନ ସପ୍ତାହନ୍ତ ସଟ୍ଡାଉନରେ କଳ୍ପନା ଛକର ପେଣ୍ଟାଗ ହୋଟେଲରେ ବେଦ୍ଧଡ଼କ ଚାଲୁଥିଲା କ୍ୟାସିନୋ ଓ ଜୁଆ ଖେଳ ସଟ୍ଡାଉନ୍ ଯୋଗୁଁ ସାରା ସହର ଅଟକି ଯାଇଥିବା ବେଳେ ସିନେମା ସାଇଲରେ ଏଠାରେ କ୍ୟାସିନ ଚାଲିଥିଲା ସଟ୍ଡାଉନ୍ରେ ଫାଇଦା ଉଠାଇ ଏଠାରେ ଜମା କରିଥିଲେ ବିଲ୍ଡର ସୁନା ବ୍ୟବସାୟୀ ଓ ସହରର କିଛି ହାଇ ପ୍ରୋଫାଇଲ୍ ଲୋକ ସୁନ୍ଦରୀ ଯୁବତୀମାନେ ଜୁଆଡିଙ୍କୁ କାର୍ଡ ଟୋକନ ଓ ମଦ ବାଣ୍ଟୁଥିଲେ ପୁଲିସ ଚଢ଼ାଉ କରି ତେର ଜଣ ଜୁଆଡି ଓ ତିନି ଜଣ ଯୁବତୀଙ୍କୁ ଗିରଫ କରିଅଛି ପରବର୍ତ୍ତୀ ଖବର ସରିଲା ଅପେକ୍ଷା କାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ

ଭଦ୍ରା ବଳଭଦ୍ରା ଓ ଜଗନ୍ନାଥ ହାତରେ ପାଟ ରାକ୍ଷୀ ଓ ଗୁଆଳମାଳକୁ ଭାଇ ବାନ୍ଧିଛନ୍ତି ପରବର୍ତ୍ତୀ ଖବର ତାଲିବାନ ଜାରି କଲା ଫତୁଆ ବିଶ୍ୱବିଦ୍ୟାଳୟରେ ପୁଅ ଓ ଝିଅ ଏକାଠି ପାଠ ପଢ଼ି ପାରିବେ ନାହିଁ ଆଫଗାନିସ୍ତାନକୁ ଅଧିକାର କରିନେବା ପରେ ପ୍ରଥମ ଫତୁଆ ଜାରି କରିଅଛି ତାଲିବାନ ବିଶ୍ୱବିଦ୍ୟାଳୟର ପୁଅ ଓ ଝିଅମାନେ ଏକାଠି ପାଠ ପଢ଼ିପାରିବେ ନାହିଁ ଖାମାପ୍ରେସ୍ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ହେରାତ୍ ରାଜ୍ୟରେ ତାଲିବାନ ପକ୍ଷରୁ ଏହି ଫତୁଆ ଜାରି କରାଯାଇଅଛି ଫତୁଆରେ କୁହାଯାଇଅଛି ଯେ ଶିକ୍ଷାନୁଷ୍ଠାନରେ ପୁଅ ଓ ଝିଅ ଏକାଠି ପାଠ ପଢ଼ିବା ସବୁ ଅନର୍ଥର ମୂଳ ଏହି ଫତୁଆ ଜାରି ହେବା ପୂର୍ବରୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ପ୍ରଫେସର ଘରୋଇ ଶିକ୍ଷାନୁଷ୍ଠାନ ଓ ମୁଖ୍ୟ ତାଲିବାନ ଅଧିକାରୀମାନଙ୍କ ମଧ୍ୟରେ ଏକ ବୈଧ ବୈଠକ ହୋଇଥିଲା ବୈଠକରେ ଏହି ନିର୍ଦ୍ଦେଶ ସମ୍ପର୍କରେ ତାଲିବାନ ପକ୍ଷରୁ ଜଣାଇ ଦିଆଯାଇଥିଲା ଗତ ରବିବାର ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ଅଧିକାର କରି ନେଇଥିଲା ଏହାର ଦୁଇ ଦିନ ପରେ ଅର୍ଥାତ୍ ମଙ୍ଗଳବାର ଦିନ ତାଲିବାନ ମୁଖପାତ୍ର ଜବଜିହଲ୍ଲା ମୁସ୍ଜିଦ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସରିଆ କାନୁନ ଅଧୀନରେ ମହିଳାମାନଙ୍କୁ ପାଠ ପଢ଼ିବା ଓ କାମ କରିବାକୁ ସୁଯୋଗ ଦିଆଯିବ ପରବର୍ତ୍ତୀ ଖବର ଆଫଗାନିସ୍ତାନରେ ସରକାର ଗଠନ ନେଇ ଚାଲିଛି ଆଲୋଚନା আফগানিস্তানের ঘড়ে ঘটুচি ঘটনা সরকার গঠন নিয়ে পূর্বতন রাষ্ট্রমন্ত্রী হমিদ করাজাই ও তাান নেতা মু অব্দুল ঘনী বারদ আলোচনা হয়েআই সেপটে প্রতিরক্ষা মন্ত্রী জেনে রল বি মহম্মদী এ চর্চা কে এবে তাান লাগে এক বড় প্রতিরোধক ভাবে ঠিয়া হয়েছেন সেহ সা বন ও পুল পে জিল্লা সে কব্জা করেছেন গোটি পটে তাান বর্তা আটে রাজনৈতিক অস্থিরতা ମଧ୍ୟରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ଆଫଗାନିବାସୀ ନିଜର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାବୁଲରେ ତାଲିବାନର ବର୍ବରତା ସବୁ ସୀମା ଟପିଥିବା ବେଳେ ତାଲିବାନ ସରକାର ଗଠନ କରିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଅଛି କାରଣ ଆଫଗାନିସ୍ତାନରେ ତାଲିବାନକୁ ବିରୋଧ କରିବା ଆରମ୍ଭ ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଦେଶ ଆତଙ୍କବାଦର ବିରୋଧରେ ମୋର୍ଚ୍ଚା ଖୋଲିବା ଆରମ୍ଭ କରିଛନ୍ତି ଏଣୁ ସରକାର ଗଢ଼ିବା ପାଇଁ ଏବଂ ଭାବମୂର୍ତ୍ତି ସଜାଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛି ତାଲିବାନ ପରବର୍ତ୍ତୀ ଖବର ହରିୟାଣାରେ ସେପ୍ଟେମ୍ବର ଛଅ ଯାଏଁ ବଢ଼ିଲା ଲକ୍ଡାଉନ୍ର ଅବଧି ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ହରିୟାଣା ସରକାର ବଢ଼ାଇଛନ୍ତି ଲକ୍ଡାଉନ୍ର ଅବଧି ଆସନ୍ତା ସେପ୍ଟେମ୍ବର ଛଅ ଯାଏଁ ଲକ୍ଡାଉନ୍ ଅବଧି ବଢ଼ାଇଛି ହରିୟାଣା ସରକାର ନୂଆ ଗାଇଡଲାଇନ୍ ଅନୁସାରେ କଟକଣାର କିଛିଟା କହଳ ରହିଥିବା ରାଜ୍ୟ ସରକାର ଜଣାଇଛନ୍ତି ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଲକ୍ଡାଉନ୍ ସମୟରେ ହୋଟେଲ ସମେତ ରେଷ୍ଟୁରାଣ୍ଟ ବାର୍ଗୁଡ଼ିକୁ ପଚାଶ ପ୍ରତିଶତ ବାସିବା କ୍ଷମତା କାର୍ଯ୍ୟ କରିବ ତାହା ସହ ସ୍ପା ଜିମ୍ ଓ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଅଛି କିନ୍ତୁ ସେମାନଙ୍କୁ টিকাকৈ নিশ্চিত কৰিবপৰেট অফিচৰ শত প্ৰতিশত কৰ্মচাৰী কাজিব তে বাহঘৰ শুক্ৰিয়াৰে শেজণ আৰু অন্যান্য সাংস্কৃতিক কাৰ্যক্ৰমগুড়িক দুইশ লোক বিভিন্ন প্ৰকাৰ কাৰ্যক্ৰম কৰিহ কিন্তু বাহঘৰৰ প্ৰচেচন কৰিব মনা কৰা তে আশা কৰোঁ আজিৰ গুৰুত্বপূৰ্ণ নিউজগুড়িক আপোনাক নিশ্চিতভাৱে ভাল লাগি থাকি ভাল লাগি থাকে গোটেই লাইক কৰোঁ আৰু চানেলক সবসক্ৰাইব কৰিব বিলক ভুল পুনি আচিবি লেটেষ্ট অপডেট সেইবোৰ পৰ্যন্ত বিদায় নেওচি বন্দে মাতৰম টেক কেয়াৰ ব বাই